तपन तनुजार प्रेम कहानी। एथर परीक्षा फल भल हो पूर्व वर्ष गुड़िक तुलन ए वन ए टू रे बेसी पिला पास कर सरकार तरफ उत्तम विद्यालय एवं उत्तम छात्र को नहीं पुरस्कृत करुवनेश्वर आदिवासी पड़िया रे प्रधान शिक्षक शिक्षयत्री और छात्र छात्री भिड़ तपन प्रधान शिक्षक भाव में प्रमोशन पाइबार यह भितर पांच वर्ष बीतीगला केवर्गी फुलारे श्रेष्ठ विद्यालय पुरस्कृत होबार सौभाग्य अर्जन करिपार नथिला। एथर परिश्रम फल नुआ नुआ लगुता है परिवेश अफिसर आतजात केते जिलार प्रधान शिक्षक शिक्षयत्री आसी ये बा क्या जाणी ए विभाग में चाकरी कलाठू सदा सर्वदा विभिन्न समस्या दे गति करने पड़ी समस्या गुड़िक देहर जीपर भेदिगला सब कार्य को अति दक्षतार सहित एवं चतुरतार सहित संपादन कर आज पर्यंत चली आसी समस्त साथी चलवा कष्टर हेले चलवाक पड़ी क्या अणदेखा करना सहकारी शिक्षक आज प्रधान शिक्षक किसी भल कम कर सरकार पुरस्कृत प्रक्रिय भागीदारी समस्त प्रधान शिक्षक शिक्षयत्री एक स्वतंत्र ग्यालेरी छात्र छात्री मानू अलग अधिक संख्यार उन्नत छात्र छात्री पास कर प्रधान शिक्षक शिक्षयत्री को क्रमिक नंबर में बर्षा जा मंत्री आसिले पुरस्कृत करेंगे मंच उपरक डाकु डाकु जमी जावाक से सजा जाए समस्ते जे जहाँ आसन में विराजमान हठात तपन बाबूर नजर पड़ा तनुजा उपर बयसर अपराह तपन बाबू जदिव अन्न मान तुलन में कम बयस पर जना जाऊंट तथापि जीवन मोहमाया सुंदरता आउ ना जीवन गाड़ी चली तो चली गाड़ी केतबेले अटकी जीव किए कहीपर ना एका एका जीवन को काटिदेले तपन मन पड़े से दिन कथा नुआ नुआ विद्यालय जॉइन करी बयस सेत बेलू 25 कि 26 हे मनरे नूतन उत्साह उद्दीपना कार्य करने पाठ पढ़ाई सबुथे पारदर्शिता तपन उत्कल विश्वविद्यालय इंग्रजी एम ए पास कर कटकु बीएडी कर विभाग तरफ पोस्टिंग दुर्गम अंचल छात्र छात्री को शिक्षार उन्नति पर तपन बद्ध परिकर सकाळ संध्या फ्री कोचिंग करती विद्यालय समय रे दिया जाइथिबा विषय नियमित पढ़ाती तत् संगे संगे कौन से शिक्षक अनुपस्थित थिले किंबा श्रेणी गृह फांका थिले तांकर विषय मध्ये पढ़ाती अल्प दिन मध्ये समस्तंकर आदरर पात्र होइथिले तपन जुब सुलभ उद्यमता कार्य करिवार दक्षता अन्य मानक ठारु भिन्न समस्ते तपन बाबू को भारी भल पाती प्रशंसा करती गोरा तक तक सुंदर चेहरा मुखमंडल प्रसन्नता सदासर्वदा प्रतीत हुए कथार कार्य समस्त से मन मोहनी किछि दिन पर विज्ञान शिक्षयत्री भाव में जोग दिंती तनुजा बयस कहवाक गले 22 कि 23 हे बीएडी पास कर चाकरी जोग दे तपन बाबू पड़सा क्वार्टर मिलला तनुजा तपन बाप बा फोन रे सदासर्वदा कथा हमें परामर्श दिखती देखिक चलू दूर जगह सब कथा बुझाई कहते खाइल कि कौन रोसे करूँ आज कड़े जाइलु इत्यादि इत्यादि तनुजा तपन कार्यशैली प्रभावित तो हुए तपन मापिचुपी कथा कह शैली तनुजा को भारी भल लगे तपन एत का सहित तो मिसे ना तार कम भल तो से भल ब्राह्मण घर छुआ बापा जने प्राइमरी शिक्षक तांकर आदर्श रे से गढ़ी आसी बहु दूर रे गोटिए बोली पुआ चाकरी करी थिबारो तपन रा बापा मा सदा चिंतित तपन मध्य भारी संजमी हेले प्रेम केते बेले कहा सहित तो केमिति होई जाए ताहा मनीषर आयत बाहरे योजनाबद्ध भाव रे प्रेम करा जाए ना बास प्रेम आपे आपे हो जाए जीवन अच्छी तो प्रेम निश्चय अच्छी कहती दुनिया रो सब संपर्क ठारु कुआडे रक्तगत संपर्क भारी निबिड़ कारण रक्त कुआडे रक्त को टाणे भलरे मंदरे खोजे हेले आहुरी केतक कहते रक्तगत संपर्क ठारु आउ गोटे निबिड़ संपर्क अच्छी
ଯାହା ସବୁଠାରୁ ବଡ଼ ଶକ୍ତିଶାଳୀ ତାହା ହୃଦୟ ଆତ୍ମା ଓ ମନର ସମ୍ପର୍କ। ପ୍ରେମ ଆଗରେ ରକ୍ତ ସମ୍ପର୍କ ବେଳେବେଳେ ଫିକା ପଡ଼ିଯାଏ। ସେହି ସମ୍ପର୍କ ଥରେ ହୃଦୟ ଭିତରେ ଗଢ଼ି ହୋଇଗଲେ ତାହା ଭାଙ୍ଗିବା ଏତେ ସହଜ ହୁଏ ନାହିଁ। ଶରୀରରେ ନିଜ ରକ୍ତ ଅଶୁଦ୍ଧ ହୋଇଗଲେ ଅନ୍ୟ ଜଣଙ୍କର ରକ୍ତ ଦ୍ୱାରା ମଣିଷ ବଞ୍ଚିଯାଇପାରେ, ହେଲେ ହୃଦୟର ସ୍ପନ୍ଦନ ଥରେ ବନ୍ଦ ହୋଇଗଲେ ବଞ୍ଚି ହୁଏନି। ପ୍ରେମ ସେମିତି, ଜାତି ଧର୍ମ ବର୍ଣ୍ଣ କିଛି ମାନେ ନାହିଁ। ତନୁଜାକୁ ଭାରି ଭଲ ଲାଗେ ତପନ। ସକାଳୁ ଉଠି ତପନ ଯୋଗ ବ୍ୟାୟାମ କରେ। ତନୁଜା ଠାକୁରଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଫୁଲ ତୋଳିବାକୁ ବାହାରି ପଡ଼େ ବଗିଚାରେ। ସବୁଦିନ ସକାଳୁ ସକାଳୁ ଦୁହିଁଙ୍କର ଦର୍ଶନ ହୁଏ, ଦିନେ ଦୁଇ ଦିନ ନୁହେଁ, ଏମିତି ଅନେକ ଦିନ ବିତିଗଲାଣି। ସକାଳୁ ସକାଳୁ କିଏ କାହାକୁ କିଛି କୁହନ୍ତି ନାହିଁ, କଥା ହୁଅନ୍ତି ନାହିଁ ବୋଲି ଆଦୌ କହିହେବ ନାହିଁ। ଈଶ୍ୱର ସିନା କଥା କହିବା ପାଇଁ ପାଟି ଦେଇଛନ୍ତି, ହେଲେ ମଣିଷର ଆଖି ନାକ ଓଠ ଓ ମୁହଁର ଅଙ୍ଗଭଙ୍ଗୀରେ କଥା ହୋଇପାରେ। ଆଉ ପ୍ରେମର ପରିଭାଷାକୁ ଶରୀରର ପରିପ୍ରକାଶ କୌଣସି ଅଙ୍ଗରୁ ନୁହେଁ, ମୁହଁରୁ ପଢ଼ିହେବ। ଏମିତି ବାରମ୍ବାର ହେଉଛି ତପନ ଆଉ ତନୁଜାଙ୍କ ମଧ୍ୟରେ। ତନୁଜା କେବେ କେବେ ସକାଳୁ ନ ଆସିଲେ ତପନକୁ ସେ ଦିନର ସକାଳଟା କାହିଁକି ଭଲ ଲାଗେ ନାହିଁ ସେ ଜାଣିପାରେ ନାହିଁ। ଅପେକ୍ଷା କରେ ଲାଲ ଟୁକୁ ଟୁକୁ ସୂର୍ଯ୍ୟ ପ୍ରଖର ହେଲା ପର୍ଯ୍ୟନ୍ତ। ସମୟ ଗଡ଼ିଗଲେ ମନ ତା'ର ମଉଳି ଯାଏ। ତନୁଜା ଫୁଲ ତୋଳିବା ପାଇଁ ଆସିବାର ସମସ୍ତ ସମ୍ଭାବନା ସମୟ ସାଥିରେ ମିଳିଯାଏ। ସେ ଦିନସାରା ଭଲରେ କିଛି କାମ କରିପାରେ ନା ରହିପାରେ, ତା ମନ ଭିତରେ କେମିତି ଏକ ଅଭାବ ବୋଧ ପରିଲିଖିତ ହୁଏ ସେ ଜାଣିପାରେ ନା, କିନ୍ତୁ ଯନ୍ତ୍ରଣା ତାକୁ ଛାଡ଼େ ନା। ବୋଧ ହୁଏ ସେ ଯନ୍ତ୍ରଣାର ଅନ୍ୟ ନାମ ପ୍ରେମ। ତନୁଜାର ଅବସ୍ଥା ମଧ୍ୟ ଠିକ୍ ସେହିପରି, ଯେଉଁଦିନ ତପନ ନଥାଏ ସେଇଦିନ ତନୁଜାର ଅବସ୍ଥା କୁହୁଳି କୁହୁଳି ଜଳି ଉଠେ କେଉଁ ଏକ ଅକୁହା ଯନ୍ତ୍ରଣାରେ। ସକାଳର ପ୍ରତିଟି ମୁହୂର୍ତ୍ତ ହୋଇପଡ଼େ ଦୁର୍ବିସହ, ଦାଉ ଦାଉ ନିଆଁ ଭିତରେ ସେ ଭାରି ଡହଳ ବିକଳ ହୁଏ, ଜଳେ ତାର ଅନ୍ତର। ଏହି ଜ୍ୱଳନକୁ ସେ ବୁଝିପାରେ ନା କି ଜାଣିପାରେ ନା, ମାତ୍ର ଏହି ଜ୍ୱଳନର ଅନ୍ୟ ନାମ ପ୍ରେମ। ପରସ୍ପରକୁ କହିପାରୁନଥିବା ଉଭୟଙ୍କର କଥା ସେଦିନ ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିର୍ଦ୍ଦେଶ ଆସିଥିଲା। ଦୁହେଁ କେମିତି ଯିବେ ଭାବି ଭାବି ଶେଷରେ ରମେଶ ସାର୍ଙ୍କର ମୋଟର ସାଇକେଲରେ ଯାଇଥିଲେ। ଗାଡ଼ିର ଗତି ସାଙ୍ଗକୁ ଦୁଇ ଜଣଙ୍କର ନିରବତା କେମିତି କେମିତି ଅଡ଼ୁଆ ଲାଗୁଥିଲା। କିଏ କଥା ଆରମ୍ଭ କରିବ ଏବଂ କେଉଁଠାରୁ ଆରମ୍ଭ କରିବ ଭାବି ଭାବି କିଏ କିଛି କହୁନଥିଲେ। ହଠାତ୍ ହମ୍ପସରେ ଗାଡ଼ିର ବ୍ରେକ୍ ଦେବାରୁ ତନୁଜା ବିଟି ଧରି ପକାଇଲା ତପନକୁ, ଟିକେ ଲାଜୋଇ ଯାଇ କହିଲା, ପଡ଼ିଯାଇଥାନ୍ତେ, ଧୀରେ ଗାଡ଼ି ଚଳାଇଲେ ହୁଅନ୍ତା ନାହିଁ। ତପନ ଅନ୍ୟ ମନସ୍କରେ କହି ପକାଇଲା, ହଁ ହଁ, ହଠାତ୍ ହମ୍ପସ ବୋଲି ଜାଣିପାରିଲି ନାହିଁ। ତନୁଜା କହିଲା, ଜାଣିପାରିଲ ନାହିଁ ନା କ'ଣ ଭାବୁଥିଲ? ତପନ କହି ପକାଇଲା, ତୁମ କଥା ଛଡ଼ା ଆଉ କାହା କଥା ଭାବିବି। ଉଭୟ ଉଭୟଙ୍କୁ ବୁଝି ସାରିଥିଲେ, କିନ୍ତୁ ଭୟ ତାଙ୍କର ସମାଜ ଜାତି ଧର୍ମ ପରିଜନଙ୍କୁ। ତନୁଜା ସେଦିନ ନିର୍ଭୀକତାର ସହ ପଚାରିଥିଲା ତପନକୁ, ତୁମେ ମୋତେ ପସନ୍ଦ କର? ତପନ ନିମିଷକେ ତନୁଜାକୁ ଚାହିଁଲା, ତାର ଭାବନାକୁ ବୁଝିଲା, ତାର ଅନ୍ତରରେ ଲୁଚି ରହିଥିବା ଅସଲ ସତ୍ୟଟି ବାହାରିଗଲା। ସେ ଦୃଢ଼ ଭାବରେ କହିଲା, ହଁ। କାଳ ବିଳମ୍ବ ନ କରି ତନୁଜା ପଚାରିଲା, ତୁମେ ମୋତେ ସତରେ ଭଲ ପାଅ? ତପନ କଥାରୁ ସେଦିନ ସ୍ପଷ୍ଟ ବାରି ହେଉଥିଲା ଯେ ସେ କେତେ ଭଲ ପାଏ ତନୁଜାକୁ। ତନୁଜା ତପନର ନିରବତାକୁ ସମ୍ଭାଳି ପାରୁନଥିଲା। ସେ କହିଲା, ତପନ ସତରେ ତୁମେ ସତଟାକୁ ଲୁଚାଇ ଭଲ ଭାବରେ ଲୁଚାଇ ପାରୁନାହ ନା ତନୁଜା? କେଉଁଟା ନା? ତପନ କହିଲା, ମୁଁ ଭଲ ପାଉଛି ସତ, କିନ୍ତୁ ଦୁଃଖିତ, ତୁମକୁ ବିବାହ କରିପାରିବି ନାହିଁ। ତନୁଜା ପ୍ରଥମ କରି ଏକ ନିର୍ବୋଧ ମଣିଷ ଦେଖିଲା ପରେ ଚାହିଁ ରହିଲା ତପନକୁ। କିଛି ସମୟ ପରେ ତନୁଜା ହସିବାକୁ ଲାଗିଲା, ବିସ୍ମୟର ସହିତ ତପନ ତନୁଜାକୁ ଦେଖୁଥାଏ। ତନୁଜାର ହସ ବନ୍ଦ ହେଲା ବେଳକୁ ତାର ଆଖିର ଲୁହଟା ଛଳ ଛଳ ହେଉଥିଲା। ଜାଣି ହେଉନଥିଲା ଏ ହସ ଆନନ୍ଦର ନା ବିଷାଦର। ହଠାତ୍ ଲୁହ ପୋଛୁ ପୋଛୁ ତନୁଜା କହିଲା, ତୁମେ ଗୋଟିଏ ମୂର୍ଖ, ମୁଁ ତ ତୁମକୁ ଭଲ ପାଇବା କଥା ପଚାରିଥିଲି, ବିବାହ କଥା କିଏ କହିଲା? ତପନ କିଛି ନ ବୁଝିଲା ପରେ ବାଲୁ ବାଲୁ ହୋଇ ଚାହିଁ ରହିଥିଲା ତନୁଜାକୁ। ମନେ ମନେ ଭଲ ପାଇବାର ସଂଜ୍ଞାଟିକୁ ବିଶ୍ଲେଷଣ କରୁଥିଲା, ଭାବୁଥିଲା ଭଲ ପାଇବା ଆଉ ଭଲ ପାଇ ବିବାହ କରିବାର ଦୂରତା କେତେ ହୋଇପାରେ।
ତନୁଜାର ପ୍ରତିଟି ଶବ୍ଦ ତପନର ଆତ୍ମାକୁ ସ୍ପର୍ଶ କରୁଥିଲା। ତପନର ଆତ୍ମା ବି ତନୁଜାର ଆତ୍ମା ସହିତ ଏକାକାର ହେବାରେ ଲାଗିଥିଲା। ତପନ ଆଉ ତନୁଜା ବନ୍ଧୁତ୍ୱର ଡୋରିରେ ବାନ୍ଧି ହୋଇଯାଇଥିଲେ। ବାହାରକୁ ବୁଲିଯିବା, ଏକାଠି ଖାଇବା, ଏକାଠି ବସିବା, ମିଳିମିଶି କାମ କରିବା, ନିଜ ନିଜର ହସଖୁସି ପରଷିବା ଦୁହିଁଙ୍କର ଦୈନନ୍ଦିନ କାର୍ଯ୍ୟ। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଏମିତି 2 ବର୍ଷ ବିତିଗଲାଣି, ଯେମିତିକି ଲାଗୁଛି 2 ଦିନ ପରେ। ଏହା ଭିତରେ ପରସ୍ପର ପ୍ରତି ଏତେ ଆତ୍ମୀୟତା ବଢ଼ିଯାଇଛି ଯେ ସେମାନେ ବି ଏହାର ଟେର୍ ପାଇପାରିନାହାନ୍ତି। ସେମାନଙ୍କୁ ଦେଖିଲେ ଲାଗେ ଯେମିତି 2ଟି ଶରୀର ଗୋଟିଏ ଆତ୍ମା ଆଉ 2ଟି ଆତ୍ମା ଗୋଟିଏ ସ୍ପନ୍ଦନ। ତନୁଜା ତପନର ଖାଇବା, ପିଇବା, ପିନ୍ଧିବା ପ୍ରତିଟି ରୁଚି ଅରୁଚି ସମ୍ପର୍କରେ ଭାରି ସଚେତନ। ଏପରିକି କେଉଁ ଦିନ କେଉଁ ରଙ୍ଗର ପୋଷାକ ସବୁକିଛି ତାର ଜୀବ ଆଗରେ। ତପନ ମଧ୍ୟ ସେହିପରି ନିଜ ସମ୍ପର୍କରେ ଯେତେ ସଚେତନଶୀଳ ନୁହେଁ, ତନୁଜା ପାଇଁ ସଦା ତତ୍ପର। ତନୁଜାର ସାମାନ୍ୟ ଦେହ ଖରାପ ହେଲେ ସେ ଯେତେ ଯତ୍ନଶୀଳ ନୁହେଁ, ତାଠାରୁ ଅଧିକ ଯତ୍ନବାନ ତପନ। ତନୁଜା କଥା ମଧ୍ୟ ନିଆରା ସେ ତପନ, ଦେହରେ ଧୂଳି ଟିକିଏ ବି ଲଗାଇ ଦିଏ ନାହିଁ। ସବୁ ବର୍ଷ ପରି ଏ ବର୍ଷ ଖରା ଛୁଟି ହେବ, ଯିଏ ଯାହାର ଗାଁକୁ ଯିବେ। ଗାଁ ଯିବା ପୂର୍ବ ଦିନ ଦୁହେଁ ବାହାରି ବୁଲିଛନ୍ତି, ମଉଜ ମସ୍ତି କରିଛନ୍ତି, ମନ ଭରି ଗପିଛନ୍ତି। ଆସନ୍ତାକାଲି ବିଚ୍ଛେଦକୁ ନେଇ କାହା ମନରେ ବିଷାଦର ଛାଇ ଯେମିତି ଦୃଶ୍ୟମାନ ହୋଇନାହିଁ, ବୋଧହୁଏ ସେମାନଙ୍କର ଶପଥ ଲୁହଠାରୁ ମଜବୁତ କରିଦେଇଛି। ତନୁଜା ସେଦିନ ରାତ୍ରି ଭୋଜନ ନିମିତ୍ତ ଡାକିଛି ତପନକୁ। ସମସ୍ତ ଭୋଜନ ପ୍ରସ୍ତୁତ ହୋଇଛି ତପନର ମନପସନ୍ଦ ଅନୁଯାୟୀ। ଭୋଜନ ସରିଲା, ରାତି 12ଟାରେ ଗାଡ଼ି ଯିଏ ଯାହାର ଗାଁକୁ ଚାଲିଯିବେ। ଛୁଟି ପରେ ପୁଣି 2 ଜଣଙ୍କର ଦେଖା ସାକ୍ଷାତ, ଅନୁଭୂତି ଅନୁଭବର ଅଭୁଲା ସ୍ମୃତିକୁ ଦୁହେଁ ସାଉଁଟିଥାନ୍ତି। ତାପରେ ଦୁହେଁ ଖରା ଛୁଟିରେ ଯିଏ ଯାହାର ଗାଁକୁ ଯାଇଥିଲେ। ତପନ ଛୁଟି ଖୋଲିଲା ପରେ ଦେଖେ ତ ତନୁଜାର ମଥାରେ ସିନ୍ଦୁର ଭାଙ୍ଗି ପଡ଼େ। ତପନ କାରଣ ପଚାରିବାକୁ ସାହସ କରିପାରେ ନାହିଁ। ଥରେ ଏକାନ୍ତରେ ତପନ ନିଜ ମନର କଥା ତନୁଜାକୁ ପଚାରିବାକୁ ସାହସ କଲା। ତନୁଜା କାନ୍ଦି କାନ୍ଦି ନିଜ ମନର ବ୍ୟଥା ବେଦନା ପ୍ରକାଶ କଲା। ମୋର ମା ହଠାତ୍ ଏକ ଅଚିହ୍ନା ରୋଗରେ ପୀଡ଼ିତ ହେଲେ, ଡାକ୍ତର ବଞ୍ଚିବାର ଆଶା କମ୍ ବୋଲି ଶୁଣାଇ ଦେଲେ। ମାଆର ଇଚ୍ଛା ଥିଲା ମାମୁଙ୍କ ପୁଅ ସହିତ ମୋର ବିବାହ। ମା ଚାଲିଯିବା ପୂର୍ବରୁ ରାଣ ପ୍ରମାଣ ଶପଥ କରାଇ କହିଲା, ମୋର ଶେଷ ଇଚ୍ଛା ଗୋଟିଏ, ତୁ ରକ୍ଷା କରି। ମୁଁ ଅନ୍ୟ କିଛି ଭାବୁଥିଲି। ମାଆର ଏଭଳି କଥା ଶୁଣି ମୋ ଉପରେ ଆକାଶଟି ଛିଣ୍ଡି ପଡ଼ିଲା ପରି ଲାଗିଲା। ମୋର ମନର କଥା କେହି ଶୁଣିବାକୁ ସୁଯୋଗ ଦେଲେ ନାହିଁ। ସପ୍ତାହକ ମଧ୍ୟରେ ବିବାହର, ମୋର ଜୀବନର ସମସ୍ତ ଖୁସିର ପ୍ରତୀକଟି ଯେମିତି ହଠାତ୍ ଲିଭିଗଲା। ମୋର ମନ ଗହଣର କଥା ଧ୍ୱଂସ ବିଧ୍ୱଂସ୍ତ ହୋଇଯାଇଥିବା ଘର ପରି ମନରେ ଚାପି ହୋଇ ରହିଗଲା, ଛାଡ଼ିଗଲା ଖାଲି ଆଖିରେ ଅନବରତ ଅଶ୍ରୁ। ତପନକୁ ଏସବୁ ଶୁଣି ଆଉ ଭଲ ଲାଗିଲା ନାହିଁ। କିଛି ନ ପାଇବାର ଆଶାରେ ଦଗ୍ଧୀଭୂତ ହେଲା, ଯୁଆଡ଼େ ଆଖି ବୁଲାଇଲା, ଚତୁର୍ଥିକ ନିରାଶ ହିଁ ନିରାଶ। ଖାଇବା ପିଇବାକୁ ଭଲ ଲାଗିଲା ନାହିଁ, ଖାଇବା ପିଇବା ଭଲ ଭାବରେ ନ ରହିବାରୁ ଶରୀର କ୍ଷୀଣ ହେବାକୁ ଲାଗିଲା। ସଦାସର୍ବଦା ମାନସିକ ଦୁଶ୍ଚିନ୍ତା ବଢ଼ିଲା, ମନରେ ହୃଦୟର ବ୍ୟଥା ବେଦନା ବଢ଼ିବାରେ ଲାଗିଲା। ନିଜର କଥା କାହାକୁ କହି ମନ ହାଲୁକା କରିପାରିଲା ନାହିଁ। ବାପା ମା ଏସବୁ ଜାଣିପାରି ତପନକୁ ନିଜ ଜିଲ୍ଲାକୁ ବଦଳି କରି ନେଇପାରିଲେ। ସେବେଠାରୁ ଆଉ କେବେ ଦେଖା ହୋଇନାହିଁ ତନୁଜା ସହ, ବା ତା ପାରିବାରିକ ଜୀବନ ବିଷୟରେ କେବେ ଜାଣିବାକୁ ଇଚ୍ଛା କରିନାହିଁ। ଏହା ଭିତରେ ଦୀର୍ଘ 25-26 ବର୍ଷ ବିତିଯାଇଛି। ହଠାତ୍ ଏଭଳି ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ତପନ ଆଉ ତନୁଜା ପୁଣି ଥରେ ଦେଖା ହେବେ ବୋଲି କିଏ ଭାବିଥିଲା। ତପନ ଏହି ଗହଳି ମଧ୍ୟରେ ତନୁଜା ପାଖକୁ ଯାଇ କହିଲେ, ଆପଣ ତନୁଜା ତ? ହଠାତ୍ ଆଶ୍ଚର୍ଯ୍ୟଚକିତ ହୋଇ ତଲିନା କହିଲେ, ମୁଁ ତନୁଜା ନୁହେଁ, ମୁଁ ତାଙ୍କର ଏକମାତ୍ର ଅଲିଆଳି କନ୍ୟା ତଲିନା। ସେହି ମୁହଁ, ସେହି ହସ, ସେହି ନାକ, ତନୁଜା ଆଉ ତଲିନା ମଧ୍ୟରେ କିଛି ଫରକ ନାହିଁ। ଯାହା ଫରକ ତାହା ସମୟର। ତଲିନା ପଚାରିଲା, ଆପଣଙ୍କର ପରିଚୟ ଜାଣିପାରେ କି? ତପନ କହିଲେ, କି ପରିଚୟ ଦେବି, କେଉଁ ପରିଚୟ ଦେବି, ପରିଚୟର ମାନେ କ'ଣ? ଏତିକି ଜାଣ, ମୁଁ ତାଙ୍କର ଜଣେ ସହକର୍ମୀ ଥିଲି, ମୋର ନାମ ତପନ। ତଲିନା କହିଲା, ହଁ ହଁ ଠିକ୍ କହିଛନ୍ତି, ମାମା ଆପଣଙ୍କ ବିଷୟରେ ବେଳେବେଳେ କୁହନ୍ତି। ମାମା ବ୍ରେନ୍ ଟ୍ୟୁମର୍ରେ ଚାଲିଯିବାର
यह भितर 5 वर्ष बीतीगला। मु रिया हर्सल स्कीम रे मामा चाकरी पाई। आम विद्यालय प्रधान शिक्षक असुस्थता हेतु मत एटा पठाई। मामा आपण विषय प्राय समय मत कहे आपण प्रशंसार से शतमुख। आपण भी क्योंठी आपण पुओ झी से विषय आपण कहे कि तपन मु एका आर संसार कहले मो व्यतीत कहीं नुहे। तलिना आपण गोटे जिनस देवा मामा कही मु बड़े जत्न आज पर्यटन साइति रखी। आपण आसंता काठाक आसतु मुण को देवे। पर दिन ठीक समय रे गैलरी में उपस्थित है तपन। तलिना पाख को आसी कहला अंकल मामा ये जिनसटी आपण को देवा कही कौन अच्छे मुझे जाणिना। जानवाक भी मोर के उत्कंठा नाला बड़ दायित्व सहकार रखी थी एवं मो दायित्व। तपन बाबू लफाफाटी खोल लगे से लिखा था तपन मोर शुभेच्छा नब तुम्हें चिठीटी पाइला बेलकू मुए तो दुनिया थी कि ना कही पारना। चिठीटीए देवी कि नदेवी भाभी भाभी तुमको ये चिठीटी लिखिली केतेक निहाती कथा जानवा जरूरी मन कर लिखिली कारण मो विषय तुम गोटे भूल धारणा रहीपे। मु तुम व्यक्तिगत जीवन सहित जड़ित थी मो विषय तुम जानवर आग्रह भल पाइबा स्नेह निश्चय अन्य माने भूल दृष्टि ने मो विवाह पर तुमठार दूरे रहा चेष्टा कर तुम मानसिकता उन्नततर हेले आम समाज दृष्टिभंगी भिन्न गोटे नारी और पुरुष बंधुत्व को ये कहीं सरल भाव में निमान संपर्क को देखला बेले निज दृष्टिभंगी से देखती किए के रंगर चशमा पिंधे से संपर्क को निज हिसाब से रंगे दिखती तार हिसाब न था। वास्तव में गोटे सतकथा तुम्हें ही मो जीवन प्रथम पुरुष जीक मो हृदय को स्पर्श कर कहीं जान तुम सहित प्रथम देखा तुम व्यवहार तुम लाजकुलिया कथा तुम कार्य दक्षता समयानुवर्तिता सचोट पणिया मत बेस प्रभावित करमरीपरी जड़े व्यक्तित्व को सहकर्मी हिसाब से प्रेमिक भाव पाई निजक भाग्यवान मन करुले कारण गोटे कर्मजीवी महिला तार सहकर्मी जीवन गोटे अंग आम भाई जड़े सहकर्मी को पाई मुझे बेस खुशी थी कारण तुम्हें ही मोर खाली सहकर्मी ना मोर प्रथम पुरुष जार सब गुण गुड़िक मोर लोम उपराजमान करमको मो जीवन सर्वस्व मानि नहीं भूली जा तुम्हें जड़े पुरुष आोटे नारी मन अच्छे मोर बह पर मत भूली जाए आउ थ नूतन जीवन आरंभ करने को मुझे कही आमें रागर से दिन निण पर मुह छिंचा उत्तर दे प्रेम विफलता होगा पर आउ कौन मु द्वितीय पुरुष कहार हो पारि तुम हृदय कथा से दिन मत बहुत आघात कि न कर अग्निरे से दिन दग्धीभूत एवं अनुतप्त होते तुम भितर मनीष पणिया और व्यक्तित्व आगे मोर मथा सदा नई जाऊला केतेक पुरुष विवाह और प्रेम अर्थ केवल शारीरिक संपर्क से मैंने प्रेम माने केवल दैहिक संपर्क ही बुझी था जो पार्थि मुझे गति करी तामको व्यक्त करें तुम आवेग को तुम भल पाइबा को तुम मन दास को जाने न जाणला पर रोली बेले बेले मन में बचार मुह तुटि जाए तुमरी पर जड़े पुरुष को जीवनसाथी न करसार अभिशप्त हुए आहरी भी बेले बेले भाभी भाभी भांगी पड़े तुमको निजर साथी कर भगवान मो प्रति किसी निष्ठुत थी तुम भाई पुरुष को जीवनसाथी भाव पाइबा को हेल्ले सत जन्मर तपस्या कम पड़ा बह पर तुमको कौ रूप से प्रेम करी भाव पारे कारण जो बहित नारी को आ गोटे पुरुष को प्रेम करवा तो दूर कथा तो विषय भाविक समाज स्वीकृति दिए पतिर प्रेम बिना जीवन निरर्थक पर पुरुष पाप बाहर आ गोटे पुरुष विषय भावटा मोप पाप हेले मुझे पाप मन भितर भावी हो
ତୁମେ କେଉଁ ଏକ ଅଚଣା ରାଇଜା ଚାଲିଗଲ ଯାହାର କି ଖବର ଅନ୍ତର ଥରେ ଜଣାଇବାକୁ ଇଚ୍ଛା କଲା ନାହିଁ। ମୁଁ କିନ୍ତୁ ଭୁଲିପାରିନଥିଲି, ବେଳେବେଳେ ମୁଁ ପିଲାଙ୍କ ଭିତରେ ତୁମକୁ ଦେଖୁଥିଲି, ଆଉ କେତେବେଳେ ଗୋଟେ ଅନ୍ତରଙ୍ଗ ବନ୍ଧୁ ଭାବରେ ତୁମକୁ ଖୋଜୁଥିଲି। ହେଲେ ତୁମକୁ ଆମର ବନ୍ଧୁତ୍ୱ ବୋଧହୁଏ ସ୍ୱୀକାର ନଥିଲା, କାରଣ ମୁଁ ଜଣେ ନାରୀ ଥିଲି ଆଉ ତୁମେ ପୁରୁଷ, ସମ୍ପୂର୍ଣ୍ଣ ବିପରୀତ। କିନ୍ତୁ ମୁଁ ତୁମ ଭିତରର ପୁରୁଷକୁ ପ୍ରେମ କରୁନଥିଲି, ତୁମ ଭିତରେ ଥିବା ନିଆରା ବ୍ୟକ୍ତିତ୍ୱକୁ ପ୍ରେମ କରୁଥିଲି, ତୁମ ଭିତରର ସ୍ୱଚ୍ଛ ଆଉ ପବିତ୍ର ହୃଦୟକୁ ପ୍ରେମ କରୁଥିଲି। ତୁମ କଥା ଭାବିଲା ବେଳେ ମୁଁ ଭୁଲି ଯାଇଥିଲି ଯେ ମୁଁ ଗୋଟିଏ ବିବାହିତା ନାରୀ ଆଉ ତୁମେ ଅବିବାହିତ ପୁରୁଷ। ସେ ସମୟରେ ମୁଁ ଗୋଟିଏ ଅଶରୀରୀ ପାଲଟି ଯାଇଥିଲି। ସେ ସମୟରେ କେବଳ ମୋ ହୃଦୟ ମୋ ଆତ୍ମାକୁ ଅନୁଭବ କରୁଥିଲା। ଆଜି ମୋ ପାଇଁ ଜୀବନ ମରଣ, ପ୍ରେମ ପ୍ରତାରଣା, ଘୃଣା ଭିତରେ କିଛି ବି ଫରକ ନାହିଁ, କାରଣ ମୋ ଭିତରେ ଆଉ ଆସକ୍ତି ହିଁ ନାହିଁ। ମୁଁ ଚାହୁଁନଥିଲି ମୋ ପାଇଁ ତୁମେ କଷ୍ଟ ପାଅ, ଆଉ ଜୀବନରେ ପ୍ରଥମଥର ଯିଏ ମୋ ହୃଦୟକୁ ଛୁଇଁ ପାରିଥିଲା ସେ ମୋତେ ଘୃଣା କରୁ, ଏକଥାକୁ ବି ମୁଁ ବରଦାସ୍ତ କରିପାରୁନଥିଲି। ପ୍ରେମରେ ଏତେ ଶକ୍ତି ଥାଏ ବୋଲି ମୁଁ ସେଇଦିନ ଅନୁଭବ କରିଥିଲି, କାରଣ ଆଗରୁ ମୋ ସ୍ୱାମୀ ଏସବୁ ପାଇଁ ମୋତେ କେତେଥର କହିଥିଲେ ଚାକିରି ଛାଡ଼ିବାକୁ, କାରଣ ମୋ ସ୍ୱାଧୀନତା ତାଙ୍କର ପସନ୍ଦ ନଥିଲା। ତାଙ୍କ କହିବା ଅନୁସାରେ ମୁଁ ଚାକିରି ଛାଡ଼ୁନଥିଲି। ବେଳେବେଳେ ମନୁଷ୍ୟର ନିରବତା ଅନେକ କିଛି କହିଦିଏ। ତୁମ ଜୀବନର ଶାନ୍ତି ପାଇଁ ମୋ ଠାରୁ ଦୂରେଇ ଗଲ, କିନ୍ତୁ ମୁଁ ତୁମର ଭଲ ପାଇବାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିଲି ନାହିଁ। ପ୍ରେମରେ ବାଧ୍ୟବାଧକତା ନଥାଏ, କିମ୍ବା ବନ୍ଧୁତାରେ ପାଇବାରେ ଜିଦ୍ ନଥାଏ। ଦୂରରେ ଥାଇ ବି ନିରବରେ ପ୍ରେମ କରାଯାଇ ପାରେ। ତଲିନାକୁ ଆମ ବିଷୟରେ କହିଛି, ସେ କହେ ଯେ ମାମା ଅଙ୍କଲ ଦିନେ ନିଶ୍ଚୟ ଆସିବେ। ମୁଁ ଜାଣିଛି ତୁମେ ଆସିବ, କିନ୍ତୁ ତୁମ ଆସିବା ବୋଧହୁଏ ଡେରି ହୋଇଯିବ, ସେଥିପାଇଁ ତା ପାଖରେ ଏ ଚିଠି ଛାଡ଼ି ଯାଉଛି। କାରଣ ଯାହା ହେଉ ପଛେ ମୁଁ ଗଲାପରେ ହେଲେ ମୋ ପ୍ରତି ତୁମ ଭିତରରେ ଥିବା ଭୁଲ ଧାରଣାଟା ଯେମିତି ଦୂର ହୋଇଯିବ। ରହୁଛି ତନୁଜା। ଚିଠିଟା ପଢ଼ିସାରି ତପନଙ୍କର ଆଖିରୁ ଅଜାଣତରେ ଲୁହ ଛାଡ଼ି ଯାଉଛି। ନିଜର କୋହକୁ ରୋକିପାରୁନାହାନ୍ତି। ଗୋଟେ ଅପରାଧ ବୋଧରେ ତପନଙ୍କର ମନଟା ଭାରାକ୍ରାନ୍ତ ହୋଇଗଲା, ହେଲେ କ୍ଷମା ମାଗିବାର ସୁଯୋଗ ଆଉ ନଥିଲା। ସେ ମୋ ପାଖରୁ ଖାଲି ବନ୍ଧୁତା ଟିକେ ତ ଚାହୁଁଥିଲେ, ସମୟ ବି ଅପସରି ଯାଇଥିଲା। ତପନଙ୍କର ହାତରେ ଆଉ କିଛି ନଥିଲା। ତଲିନାକୁ ଝିଅ ବୋଲି ମୁଣ୍ଡ ଉପରେ ଦୁଇଥର ହାତ ବୁଲାଇ ଆଣିଲି। ମୋର ଜୀବନରେ କ'ଣ ଅଛି ମା? ଏବେ ମୁଁ ଭୁବନେଶ୍ୱରରେ ରହୁଛି, ତୁମ କଥା ରଖି ପ୍ରତି ରବିବାରେ ଆସିଲେ ମୋତେ ଭଲ ଲାଗିବ। ମଧ୍ୟାହ୍ନର ଛାଇ କ'ଣ ସତରେ ଶୀତଳତା ଆଣିଦେବ?